ଜୟ ଜଗନ୍ନାଥ। ବୀଣାପାଣି ମା ଶାରଦା। ଆଜି ପ୍ରଥମ ଥର ବ୍ଲଗ୍ରେ ମୋ ବୋଉ ମୋ ସହ ଆଉ ଆମ ସ୍ତ୍ରୀ କହୁଛି, ମୁଁ ବି ଟିକେ ବ୍ଲଗ୍ରେ ଆସିବି। ବାଟରେ ଗଲାବେଳେ, ବିଦ୍ୟାଳୟକୁ ବାଟରେ ଗଲାବେଳେ, କାଲି ରାତିରୁ ବଡ଼ ଗୁରୁଜୀଙ୍କର ମେସେଜ୍ ଆସିଥିଲା ଯେ ଗ୍ରୁପ୍ରେ କୌଣସି ଗୁରୁଜୀ ଗୁରୁମା ଛୁଟି ନେଇପାରିବେନି ବାତ୍ୟା ଯୋଗୁଁ। ପୂର୍ବ ପ୍ରସ୍ତୁତି ବିଦ୍ୟାଳୟରେ ଚାଲିବ, କେଉଁଭଳି ଭାବରେ ଲୋକମାନେ ବିଦ୍ୟାଳୟରେ ଆସିକି ରହିବେ ଆଉ ଯାହାର କିଛି ଅସୁବିଧା ହେଲା ଏଠି ବିଦ୍ୟାଳୟରେ କେଉଁଭଳି ଭାବରେ ସବୁ ଗୁରୁଜୀ ଗୁରୁମାଙ୍କର ବା ଗୁରୁଜୀ ଗୁରୁମା କାର୍ଯ୍ୟରତ ବା କାର୍ଯ୍ୟବ୍ୟସ୍ତ। ଆମେ ସବୁ ନୂଆ ବିଦ୍ୟାଳୟକୁ ଚାଲିଲୁ। ଗୁରୁଜୀ ଗୁରୁମା ନୂଆ ବିଦ୍ୟାଳୟରେ କିଛି କାର୍ଯ୍ୟ ରହିଯାଇଥିଲା। ଏଇଟା ଆମର ନୂଆ ବିଦ୍ୟାଳୟ, ଚନ୍ଦନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ନୂଆ ବିଦ୍ୟାଳୟରେ କେଉଁଭଳି ଭାବରେ ସବୁ କାର୍ଯ୍ୟ ଆରମ୍ଭ ହେବ, ଚାଲନ୍ତୁ ଦେଖିବା। ଗୋଟେ ବୋର୍ଡ଼ିଂଟା ଟିକେ ଖରାପ ହେଇଯାଇଛି। ବାଉଳାରେ ଆଜି ଦୀପ୍ତିମନ୍ତ ଗୁରୁଜୀ ଗଣବେଶ ପିନ୍ଧିକି ପଳେଇ ଆସିଥିଲେ। ସେ ମେସେଜ୍ ଆଉ ଦେଖିନାହାନ୍ତି ଗ୍ରୁପ୍ରେ। ଆଜି କହିଥିଲା ମନବେଶ ପିନ୍ଧିକି ଆସିବାକୁ। କେଉଁଭଳି ଭାବରେ, ଚାଲନ୍ତୁ ଦେଖିବା। ବିଓ ଡିଓଙ୍କ ନିର୍ଦ୍ଦେଶ କ୍ରମେ ଆଉ ବଡ଼ ଗୁରୁଜୀଙ୍କର ମେସେଜରେ ସମସ୍ତେ ଦୌଡ଼ିଛନ୍ତି ସବୁ ଗୁରୁଜୀ ଗୁରୁମା ବିଦ୍ୟାଳୟ, ନହେଲେ ସମସ୍ତଙ୍କୁ ସିଏଲ୍ର ଡର। ରତ୍ନାକର ଗୁରୁଜୀ ହାତ ସବୁ ଗୁରୁଜୀ ଗୁରୁମା। ଏଠି କଥା ଚାଲିଛି କେଉଁଭଳି ଭାବରେ ଆମର ବାତ୍ୟା ପାଇଁ ଠିକ୍ଠାକ୍ ସବୁ ବିଦ୍ୟାଳୟ ରଖିବା, କେଉଁଭଳି ଭାବରେ ଖାତା ବହି ସବୁ ନଷ୍ଟ ନ ହେବ ଆଉ ଲୋକମାନଙ୍କର ସେବା କରିବା, ଆଶ୍ରୟ ନେବେ କେଉଁମାନେ, କେଉଁଭଳି ଭାବରେ ଲୋକମାନେ ଯେଉଁମାନେ ଆଶ୍ରୟ ପାଉନାହାନ୍ତି, ବାତ୍ୟାରେ ହଇରାଣ ହେବେ, ସେମାନେ ବିଦ୍ୟାଳୟରେ ଆସିକି ବି ଆଶ୍ରୟ ନେଇପାରିବେ। ଏଠି ଆମର କର୍ଣ୍ଣ ଗୁରୁମା କାର୍ଯ୍ୟ ବ୍ୟସ୍ତ, ସବୁ ଗୁରୁଜୀ ଗୁରୁମା କାର୍ଯ୍ୟ ବ୍ୟସ୍ତ, ପିଙ୍କି ଗୁରୁମା। Oh no, ତମେ ନା ବହୁତ ନଟି। Oh my God! Pinki ଗୁରୁମାଙ୍କ କଥା ଶୁଣିଲେ ଯିଏ ନାଇଁ ଶୁଣିବେ। ମୋର ଫେଭରାଇଟ୍ ଗୁରୁମା ପିଙ୍କି ଗୁରୁମା, ସମସ୍ତେ ଫେଭରାଇଟ୍ କହିଲେ ଚଳେ। ଏଠି ସବୁ ଗୁରୁଜୀ ଗୁରୁମାଙ୍କର ମାନେ ବୈଠକ ଭଳିଆ ଚାଲିଲା ଗୋଟେ। ସବୁ ରୁମ୍ ଗୁଡ଼ାକ ଆମର ନୂଆ ବିଦ୍ୟାଳୟରେ ଆମର ବୈଠକ, ସବୁ ଗୁରୁଜୀ ଗୁରୁମା ବସିଛନ୍ତି ବଡ଼ ଗୁରୁଜୀଙ୍କୁ ଅପେକ୍ଷା। ବଡ଼ ଗୁରୁଜୀ କାର୍ଯ୍ୟରତ ବା କାର୍ଯ୍ୟବ୍ୟସ୍ତ। ଆଉ ଗୋଟେ ରୁମ୍ରେ ସବୁ ଗୁରୁଜୀ ଗୁରୁମା ଅପେକ୍ଷା କରୁଛି ବଡ଼ ଗୁରୁଜୀଙ୍କୁ। ବଡ଼ ଗୁରୁଜୀ ଆସିବେ, ଏବେ ଆସିବେ। ଏଇଟା ଆମ ବିଦ୍ୟାଳୟର ପଛପଟ, ମାନେ ନୂଆ ବିଦ୍ୟାଳୟର ସବୁ ଗୁରୁଜୀ ଗୁରୁମା ଏଠି ବସିଛନ୍ତି। ବଡ଼ ଗୁରୁଜୀ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଗୋଟେ କଥା ଚାଲିଛି, କେଉଁଭଳି ଭାବରେ ବାତ୍ୟାର ପୂର୍ବ ପ୍ରସ୍ତୁତି କରିବା, କେଉଁଭଳି ଭାବରେ ବିଦ୍ୟାଳୟକୁ ସୁରକ୍ଷିତ ରଖିବା, ଆମ ଘରକୁ ମଧ୍ୟ ସୁରକ୍ଷିତ ରଖିବା ଆଉ ନିଜେ ମଧ୍ୟ ସୁରକ୍ଷିତ ରହିବା। ଆମ ବଡ଼ ଗୁରୁଜୀ ହେଲେ କିଛି ନିର୍ଦ୍ଦେଶ ଦେଲେ ଆମକୁ। ବଡ଼ ଗୁରୁଜୀ କାର୍ଯ୍ୟ ବ୍ୟସ୍ତ ହେବେ ତାଜା ଉପରେ ଚଢ଼ିକି। ସବୁଥିରେ ଆମ ବଡ଼ ଗୁରୁଜୀ ଆଗୁଆ। ଆମେ ସ୍ନେହରେ ବା ସମ୍ମାନ ଦେଇକି ତାଙ୍କୁ, ସେ ଆମ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଯେହେତୁ, ଆମେ ତାଙ୍କୁ ବଡ଼ ଗୁରୁଜୀ ବୋଲି ଡାକିଥାଉ। ନୂଆ ବିଦ୍ୟାଳୟରେ କାମ ସରିଲା। ଲକ୍ଷ୍ମୀ ସରି, ଦୀପ୍ତିମନ୍ତ ଗୁରୁଜୀ ଆଉ ରତ୍ନାକର ଗୁରୁଜୀ ଆଉ ବଡ଼ ଗୁରୁଜୀ ଆମେ ବାହାରିଲୁ ନୂଆ ବିଦ୍ୟାଳୟରୁ। ପୁରୁଣା ବିଦ୍ୟାଳୟରେ କିଛି କାର୍ଯ୍ୟ ଥିଲା। ପୁରୁଣା ବିଦ୍ୟାଳୟରେ କାର୍ଯ୍ୟ ଆରମ୍ଭ ହେଲା। ହୋର୍ଡ଼ିଂଟାକୁ ଆମେ ବିଦ୍ୟାଳୟରେ ନେଇକି ରଖିଦେବା, ନହେଲେ ଖରାପ ହେଇଯିବ ବାତ୍ୟାରେ। ଆମ ବାବା, ଆମର ବିଦ୍ୟାଳୟର ମଠ ବାବା ଏ ବାବୁଲି ଭାଇ ଚେକ୍ କାମ କରୁଛି, ଦରମା ମିଳିବ ସବୁ ଗୁରୁଜୀ ଗୁରୁମାଙ୍କୁ। ଆମ ବଡ଼ ଗୁରୁମା ପ୍ରିୟରେ ଆମେ ତାଙ୍କୁ ବଡ଼ ଗୁରୁମା ଡାକୁ। ପୁଷ୍ପ ଗୁରୁମା ଆମର ଇଏ। ଗାଁରେ ଆସିକି ପହଞ୍ଚିଲା ପରେ ଗାଁ ପିଲାମାନେ କହିଲେ, ଆମେ ବି ଟିକେ ବ୍ଲଗ୍ରେ ଆସିବୁ। ତ ସେମାନେ ବି ଟିକେ ବ୍ଲଗ୍ରେ ଆସିଲେ। ବିଲେଇମାନେ ବି କହିଲେ, ଆମେ ବି ଟିକେ ବ୍ଲଗ୍ରେ ଆସିବୁ। ତ ସେମାନେ ବି ବ୍ଲଗ୍ରେ ଆସିଲେ। ଆସିଲା ବେଳେ ବାଟରୁ ଦହିବରା ଆଣିଥିଲି, ତ ଆମ ଝିଅ କହିଲା, ମୁଁ ବି ଖାଇବି। ମୁଁ କହିଲା, ସେ ବସେ ଖା। ତା ମୁଣ୍ଡରେ ପ୍ରବଳ ଉଙ୍କୁଣି, ଉଙ୍କୁଣିମାନଙ୍କ ରାଣୀ ସିଏ। ଆଉ ଇଏ ହେଉଛି ଆମ ମା।